ସିଲେଇ ଦୁଆର ଯେଉଁ କିଛି ମାନେ ଆପଣମାନେ ଜାଣିପାରୁଥିବେ କିଛି ଗୋଟେ ନନ୍ଭେଜ୍ ଆଇଟମ୍ ନିହାତି ହେଇଥିବ। ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ରେସିପି ନେଇ ଆସିଛି, ତାହା ପୁଣି ଖାଣ୍ଟି ଭିଲେଜ୍ ଷ୍ଟାଇଲରେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଦେଶୀ ଷ୍ଟାଇଲରେ ବାଳିଆ ମାଛ ଝୋଳ କରିକି ଦେଖେଇବି। ଦେଖନ୍ତୁ, ବାଳିଆ ମାଛକୁ ମୁଁ ଏଠି ଭଲ ଭାବରେ କାଟିକି ପରିଷ୍କାର କରି ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଛି। ଫ୍ରେଣ୍ଡସ୍, ବାଳିଆ ମାଛରେ ବେଶୀ କଣ୍ଟା ନଥାଏ। ଏହି ମାଛ ଆପଣମାନେ ଯେତେବେଳେ ଭାଜୁଛନ୍ତି ସେତେବେଳେ ବହୁତ ହୁସିଆରର ସହ ଭାଜିବେ, ନହେଲେ ଆପଣଙ୍କ ଉପରେ ଛିଟକିକି ତେଲ ପଡ଼ିବ, ଆପଣମାନେ ଫୋଟକା ହେବାର ଚାନ୍ସ ବହୁତ ଅଛି। ମାଛ ଆମର ଭଜା ହଉ ହଉ, ଚାଲନ୍ତୁ ଆମେ ଏବେ ମସଲା ରେଡ଼ି କରିଦେବା। ଦେଖିନିଅନ୍ତୁ ମୁଁ ସବୁ କ'ଣ କ'ଣ ମସଲା ସବୁ ନେଇଛି। ପିଆଜ, ରସୁଣ, ଅଦା, ଟମାଟର, ଆଉ ଗୋଟେ ଚାମଚ ଜିରା, ଦେଢ଼ ଚାମଚ ସୋରିଷ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ମାଛ ଭାଜି ଦେଇଛି, ଆଳୁ ମଧ୍ୟ ଭାଜି ଦେଇଛି। ଏଥର ମସଲାକୁ ଆମେ ପେଷ୍ଟ ବନେଇଦେବା। ଏବେ କ'ଣ କରିବା ନା, ପିଆଜ, ରସୁଣ, ଟମାଟର, ସୋରିଷ, ଜିରା ଆଉ ଅଦା ଏସବୁ କ'ଣ କରିବା ନା, ଭଲ ଭାବରେ ପାଣି ଅଳ୍ପ ଟିକେ ଦେଇକି ପେଷ୍ଟ ବନେଇଦେବେ। ଏବେ ତରକାରୀ ପାଇଁ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚଫୁଟଣ ପକେଇବେ। ଗୋଟେ ଚୁନି ଚୁନି କାଟି ରଖିଥିବା ପିଆଜକୁ ପକେଇବେ, ଭଲ ଭାବରେ ଭାଜିବେ। ଦେଖନ୍ତୁ ଏବେ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଆମେ କରିଥିବା ମସଲା ବଟାକୁ ଏବେ ପକେଇଦେବା, ଭଲ ଭାବରେ କଷିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଘୋଡ଼େଇଦେବା। ମସଲାରେ ଆମର କେତେ ରାଗ ଖାଇବେ ଆପଣମାନେ ସେ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ, ଭଲ ଭାବରେ କଷିବେ। ଦେଖନ୍ତୁ ମସଲାରେ ବିଲକୁଲ ବି ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇକି କଷିବେ। ମସଲାରେ ପାଣି ଦେଇ ସାରିଲା ପରେ ଭଲ ଭାବରେ ଘାଣ୍ଟିଦେବେ। ଘାଣ୍ଟି ସାରିଲା ପରେ କ'ଣ କରିବେ, ଘୋଡ଼େଇଦେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆପଣ ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଆପଣମାନେ ବାସ୍ନାରୁ ଜାଣିପାରିବେ ଯେ ମସଲା ଆପଣଙ୍କର ହେଇଛି କି ନାହିଁ। ଏଥର ଆମେ ଆଳୁ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଭଲ ଭାବରେ କ'ଣ କରିବା, ଘାଣ୍ଟିଦେବା, ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ଆଉ ଟିକେ ଘାଣ୍ଟିଦେବା, ଘୋଡ଼େଇଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଆଳୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବେ ଆପଣଙ୍କର ଆଳୁ ସିଝିଲାଣି କି ନାହିଁ। ଆପଣମାନେ ଆପଣଙ୍କର ଆଳୁକୁ କ'ଣ କରିବେ ନା, ଖଡ଼ିକା ସାହାଯ୍ୟରେ ଟିକେ ଦାବି ଦେବେ, ଜାଣିପାରିବେ ଆପଣଙ୍କର ଆଳୁ ସିଝିଲାଣି କି ନାହିଁ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ ଖଡ଼ିକା ସାହାଯ୍ୟରେ ଆଳୁକୁ ଦବାଉଥିବେ, କାହିଁକିନା ଆପଣଙ୍କର ଆଳୁ ଯଦି ସିଝିନଥିବ ତାହେଲେ କ'ଣ କରିବେ ନା, ଅଳ୍ପ ଟିକେ ଟିକେ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଆଳୁକୁ ସିଝିବା ପାଇଁ ଛାଡ଼ିଦେବେ।
ଏଥର ଦେଖନ୍ତୁ ମୋର ଆଳୁ ସିଝି ଯାଇଛି। ଏଥର ଝୋଳ ପାଇଁ ପାଣି ଦେଇଦେବା। ଝୋଳ ପାଇଁ ପାଣି ଦେଇଦେଇକି କ'ଣ କରିବା ନା, ଘୋଡ଼େଇଦେବା, ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ଝୋଳ ଭଲ ଭାବରେ ଫୁଟିଲେ ହେଇଥିବା ଭଜା ବାଳିଆ ମାଛକୁ ଏବେ ପକାଇଦେବା। ମାଛ ସବୁ ପକାଇ ସାରିଲା ପରେ ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିଦେବେ, ଘୋଡ଼େଇ ଦେବେ। ଗୋଟା ଜିରାକୁ ଭାଜିକି ରଖିଦେବେ, ତା ଗୁଣ୍ଡ କରିକି ଲାଷ୍ଟରେ ଦେଇଦେବେ। ତ ଏଥର ଆମର ରେଡ଼ି ହେଇଗଲା ଦେଶୀ ଷ୍ଟାଇଲରେ ବାଳିଆ ମାଛ ଝୋଳ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆଉ ଯଦି ସବସ୍କ୍ରାଇବ୍ କରିଥିବେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।